ବଟି ଅଛି ବାହାରେ ବସୁଆ ସ୍ୱାମୀ କାନୁ ଚରଣ ନାୟକ ମୁଁ 18/1/2012 ମୋର ବାହାଘର ହୋଇଥିଲା ବାହାଘର ପରେ ଯାହା ଡିମାଣ୍ଡ ଥିଲା ଆଜ୍ଞା ଡିମାଣ୍ଡ ଯାହା ଥିଲା ବେଦିରେ ଦିଆ ହେଇସାରିଥିଲା ମୋର 2 ପୁଅ ବଡ଼ ପୁଅକୁ ହଜବେଣ୍ଡ ରଖିଛନ୍ତି 3 ହେଲା ଜବରଦସ୍ତି ରଖିଛନ୍ତି ମୁଁ ଘରକୁ ଆସିଛି 2-3 ଆସିଛି ବି ଘରକୁ ଥରେ ଆସିଥିଲି ବାଡ଼େଇକି ଘରୁ ବାହାର କରିଦେଇଥିଲେ ପୁଣି 2 ଆସିଛି ଫେରିକି ଯାଇଛି ଘରେ ତାଲା ପଡ଼ିଛି ନଣନ୍ଦ ନଣନ୍ଦେଇ ଯେଉଁ ଅଛନ୍ତି ସେମାନେ ହିଁ ମାନେ ମୋ ହଜବେଣ୍ଡକୁ ବତେଇ ଶିଖେଇ ମାଇଣ୍ଡ ୱାଶ୍ କରିକି ସେମାନେ ହିଁ ଏ ଗେମ୍ ଖେଳୁଛନ୍ତି ସାର୍ 20 lakh ମୋର ଡିମାଣ୍ଡ କରିଥିଲି ମୁଁ ସେ 20 lakh ଆଣିପାରିନଥିଲି ସେଇଥିପାଇଁ ମାନେ ଏମିତି ମାନେ ଭଣଜାକୁ ବି ପଠେଇକି ସାର୍ ଯେତେବେଳେ ବାହାଘର ହୋଇଥିଲା ସେତେବେଳେ ବେଦିରେ 4,10,000 ସୁନା ମୁଦି ଚେନ୍ ବେଦିରେ ଥିଲା କିନ୍ତୁ ତାପରେ 20 lakh ଡିମାଣ୍ଡ ହେଇଥିଲା ତାପରେ ଏମାନେ ପ୍ଲାନ୍ କଲେ ଯେ 20 lakh ଯଦି ନ ଆଣିବୁ ତେବେ ତତେ ଏମିତି ବ୍ଲେମ୍ କରିବୁ ତ ବ୍ଲେମ୍ଟା ହେଲା ଭଣଜା ଆଉ ମାଇରି ସମ୍ପର୍କ ନେଇକି ତ ସେମିତି କିଛି ନଥିଲା ମୋ ହଜବେଣ୍ଡ ଯେତେବେଳେ ବାଡ଼ନ୍ତି ମାରନ୍ତି ପିଟନ୍ତି ମୋତେ ହଁ ପାଠ ପଢ଼ିବା ବାହାନାରେ ତାକୁ ନେଇକି ଆସିଥିଲେ କିନ୍ତୁ ଭଣଜା ବି ମାମୁଁ ଆଉ ଭଣଜା ପୁରା ଗୋଟେ ହେଇଥାନ୍ତି ମାମୁଁ ଯାହା କହିବେ ଭଣଜା ସେଇଆ ହିଁ କରିଥାନ୍ତି ଘରେ ଝଗଡ଼ା କରନ୍ତି ଫୋପାଡ଼ନ୍ତି ଫିଙ୍ଗନ୍ତି ଏମିତି କରନ୍ତି ଏବେ 4 ହେଲା ଯେଉଁ ଦୀନବନ୍ଧୁ ପଣ୍ଡା ସିଏ ଅଛନ୍ତି ସିଏ ମୋ ହଜବେଣ୍ଡଙ୍କର ବନ୍ଧୁ ସିଏ ହିଁ ଏବେ ଏଇ ଗେମ୍ ପ୍ଲାନ୍ କରିଛନ୍ତି ସାର୍ ନାଇଁ ମୋ ହଜବେଣ୍ଡ କେବେ ହେଲେ ମୋତେ କହିନାହାନ୍ତି ଯେ ମୁଁ ଦେଖିଛି ବୋଲିକି କି ଏମିତି ସମ୍ପର୍କ ବୋଲି କହିନଥିଲେ ମଧ୍ୟ ଖାଲି ମୋତେ କହିଥିଲେ ଯେ ତୁମେ କିଛି ଦିନ ପାଇଁ ତୁମ ଘରକୁ ଯାଅ ଆଉ ମୁଁ କିଛି ଦିନ ପରେ ତୁମକୁ ନେଇ ଆସିବି କିନ୍ତୁ ମୋତେ ମୋ ସ୍ୱାମୀ ଡାକି ନଥିଲେ କିନ୍ତୁ ମୁଁ ଆସିଛି ମୋ ଘରକୁ ମୋ ସ୍ୱାମୀ ମୋ ପୁଅ ପାଖ ସାଙ୍ଗରେ ମୋ ନିଜ ଘରକୁ ହିଁ ଆସିଛି ମୋ ସ୍ୱାମୀ ଯୋଉଠି ରହିଲେ ସେଇଟା ମୋ ଘର ନା ହଁ ମୁଁ GRP ଥାନାରେ ଏବେ କମ୍ପ୍ଲେନ୍ ଦେଇଛି ପୂର୍ବରୁ ବି ସମସ୍ତଙ୍କୁ ଜଣେଇଛି ଏବେ ଘଣ୍ଟାଟେ ପୂର୍ବରୁ ଦେଇଛି ତା ପୂର୍ବରୁ ବି ସମସ୍ତଙ୍କୁ ହଁ ହାଇକୋର୍ଟରୁ ମୁଁ ହାଇକୋର୍ଟରୁ ବି ପିଟିସନ୍ ପଡ଼ିଛି ମୋର ମୁଁ ହାଇକୋର୍ଟରୁ ନେଇକି ନେଇକି ଆସିଛି ହଁ ମୋ ଘର ମୋ ସ୍ୱାମୀ ମୋ ପୁଅ ମୋ ଘରେ ମୁଁ କଣ ରହିପାରିନି ମୋ ଘରେ ମୁଁ ତାଲା ପକେଇଲି ମୋ ହଜବେଣ୍ଡଙ୍କୁ ଫୋନ୍ କଲି ଏବେ ଫୋନ୍ କଲି ଫୋନ୍ କଲା ପରେ ଏବେ 3 ହେଲା ଆଜ୍ଞା ନା ମୁଁ ଫୋନ୍ କରିଥିଲି ମୋ ହଜବେଣ୍ଡଙ୍କୁ ମୁଁ ଫୋନ୍ କରିଥିଲି କିନ୍ତୁ ମୋ ଫୋନ୍ ରିସିଭ୍ କଲେ କିଛି କହିଲେନି ମୁଁ କହିଲି ତାଙ୍କୁ ମୁଁ କହିଲି ମୋ ସାଙ୍ଗରେ ମୋର ପ୍ରମିଳା ମା ଅଛନ୍ତି ସାହାଯ୍ୟ ସହଯୋଗରେ ମୋର ହାତ ଲୋଡ଼ିଛନ୍ତି ତ ମୁଁ ତାଙ୍କୁ ନେଇକି ଆସିଛି ସାର୍ ମୋତେ ମୋ ପ୍ରତି ଯେଉଁ ଅନ୍ୟାୟ ହେଇଛି ମୋତେ ନ୍ୟାୟ ମୋ ଛୁଆମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି ସେମାନଙ୍କୁ ନ୍ୟାୟ ମୋ ସ୍ୱାମୀ ମୋ ପୁଅ ପାଖରେ କେମିତି ଭଲରେ ଘର ସଂସାର କରିବି ସାର୍ 3 ପୂର୍ବରୁ ହିଁ ମୁଁ ବହୁତ ବିଶ୍ୱାସ ଥିଲା ମୋ ସ୍ୱାମୀଙ୍କ ଉପରେ ଯେ ଆସିବେ ନେବେ କିନ୍ତୁ ସେ କିଛି ବି ହେଲାନି କି ଫୋନ୍ ବି କଲେ ଫୋନ୍ ବି ରିସିଭ୍ କଲେନି ପୁଅକୁ କି ବହୁତ କମ୍ ଥର ହିଁ ପୁଅ ସାଙ୍ଗରେ କଥା ହେଇଥିବି ନାଇଁ ସାର୍ ମୁଁ ଯେହେତୁ ମୋର ହଜବେଣ୍ଡଙ୍କ ଉପରେ ବିଶ୍ୱାସ ଥିଲା ଯେ ଦିନେ ହେଲେ ଆସିବେ ସିଏ ନେବେ ବୋଲିକି ସେ କହିଥିଲେ ମମତା ଆସିଲା ପୁଅ ପ୍ରତି ସାର୍ ମୁଁ ବହୁତ ଥର ଚେଷ୍ଟା କରିଛି ମୁଁ ସମସ୍ତଙ୍କୁ କମ୍ପ୍ଲେନ୍ ବି ଦେଇଛି ଯେ ମୋର ପୁଅ ମୋ ହଜବେଣ୍ଡ ଜବରଦସ୍ତି ରଖିଛନ୍ତି ବୋଲିକି ତାପରେ ବି ମୁଁ ଆସିଛି ହଁ ଏବେ 2 ପୂର୍ବରୁ ଦେଇଥିଲି 3 ପୂର୍ବରୁ ମୋ ହଜବେଣ୍ଡ କହିଥିଲେ ନା ମୋତେ ମୁଁ ଯାଇକି ଆସିବି ବୋଲିକି ଯେହେତୁ ଘର ଚେଞ୍ଜ କଲେ ମୁଁ ନେଇକି ଆସିବି ତୁମକୁ ସାର୍ ମୋର ଯେଉଁ ଛୁଆମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି ମୋ ପ୍ରତି ଯେଉଁ ଅନ୍ୟାୟ ହେଇଛି ମୋ ଛୁଆମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି ମୁଁ ନ୍ୟାୟ ପାଇଁ ଲଢ଼େଇ